ଭାଇ କପୁର ନମସ୍କାର। 3-4 ଦିନ ହେଲା ଆପଣ ମାନେ ସବୁ ଆମ ଫ୍ୟାମିଲି ଡ୍ରାମା ଦେଖିଥିବେ, କଳିଯୁଗର ରାଜନୀତିର ଖେଳ ଦେଖିଥିବେ, କେମିତି ପଲିଟିକ୍ସଟା କେତେ ତଳକୁ ଯାଇସାରିଲାଣି ସିଏ ବି ଦେଖିଥିବେ, କେମିତି ମ୍ୟାଚ୍ ଫିକ୍ସିଂ ହୁଏ ପଲିଟିକ୍ସରେ ସିଏ ବି ଦେଖିଥିବେ। ଛୋଟିଆ ଏକ୍ସାମ୍ପଲଟେ ଦେବା, ଆପଣ ଯେତେ ବିଜେପି କ୍ୟାଣ୍ଡିଡେଟ୍ ଦେଖିବେ ସମସ୍ତେ ଏମ୍ପିରେ ଠିଆ ହେଇଛନ୍ତି କି ନାହିଁ, ତାହେଲେ ଆପଣ ଚିଫ୍ ମିନିଷ୍ଟର କିଏ ହବ? ଆମର ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ କିଏ? କେମିତି ଫିକ୍ସିଂ ହେଇଛି ଓଡ଼ିଆ ଲୋକଙ୍କୁ ଦେଖ, କେମିତି ବୋକା ବନା। ଆରେ ତମେ ସମସ୍ତେ ଯଦି ଯିବ ସେଣ୍ଟରକୁ, ଏଠି କାଇଁ ଗାଳି ଦଉଛ ନବୀନ କି ପ୍ରଦୀପ ପାଣିଗ୍ରାହୀ ବାବୁ? ବହୁତ ତ ପାଣ୍ଡିଆନଙ୍କୁ ଗାଳି ଦଉଥିଲ, କଣ ଦିଲ୍ଲୀରେ ଯାଇ ଗାଳି ଦବ? କିଏ ଶୁଣିବ ତମ କଥା? ତମ ସିଏମ୍ କ୍ୟାଣ୍ଡିଡେଟ୍ କିଏ? ସେ ଧର୍ମେନ୍ଦ୍ର ଭାଇ ହଉ କି ଅପରାଜିତା ମ୍ୟାଡମ୍ ହୁଅନ୍ତୁ କି ଯେତେ ଜଣ ହୁଅନ୍ତୁ, ସବୁ ମ୍ୟାଚ୍ ଫିକ୍ସିଂ ହେଇଛି। ପାଣ୍ଡିଆନ ବାବୁଙ୍କ ରାସ୍ତା ଖୋଲା ହେଇଛି, ବହୁତ ଲୋକ ବଳି ପଡ଼ିଛନ୍ତି। ଛାଡ ସେ କଥା ଛାଡ, ଆମେ ମୁଁ ଆସିଥିଲି ଲାଷ୍ଟ ଇଲେକ୍ସନରେ, ମୁଁ କହୁଛି ଷ୍ଟୋରିଟା, 3 ମାସ ରହି ପ୍ରତି ପାର୍ଟିରୁ ଲୋକ ହେଲ୍ପ କରିଛନ୍ତି, ସମସ୍ତେ ଯୋଗ ଦେଇଛନ୍ତି। ନାଇଁ ସୁରତରେ ଭଲ ଲୋକ ସିଦ୍ଧାର୍ଥ ଭାଇକି ହେଲ୍ପ କରିବା, ସବୁ ଏକାଠି ଦୁର୍ନୀତି ସରକାରକୁ ଆସିବା ପାଇଁ ଅଟକେଇବା, ଲ୍ୟାଣ୍ଡ ମାଫିଆଙ୍କୁ ଜଟଣୀରୁ ପଶିବା ପାଇଁ ଅଟକେଇବା, ସବୁ ହେଲା। ଆମେ ଜିତିଲୁ ଯୋଉ ଜଟଣୀର ପ୍ରୋଗ୍ରେସ ଯେତିକି ହେଇଛି, ଆଜି କଣ ହଉଛି? ଆଜି ସେଇ ମାଫିଆଙ୍କ ହାତକୁ ଚାଲିଯିବାର ପ୍ଲାନିଂ ଚାଲିଛି। ଏତେ ଡେଞ୍ଜରସ୍ ଏ ନବୀନ ବାବୁ ହଉ କି ପାଣ୍ଡିଆନ ବାବୁ ହଉ କି ସେଥିରେ ସାହା ମିଶିଥାନ୍ତୁ, ଏତେ ଡେଞ୍ଜରସ୍। ତମେ ଏମ୍ପି ନେଇଯାଅ, ଆମେ ଏମ୍ଏଲ୍ଏ ନେଇଯିବୁ, ବଳି କିଏ ପଡ଼? ଯୋଉ ଜଟଣୀକି ମୁଁ ଛାଡ଼ି ନିମାପଡ଼ା ଯାଇଛି ନାହିଁ, ଜଟଣୀ ହେଲା ସୁରକ୍ଷିତ ଅଛି, ଯୋଉଠି ମୁଁ ଜନ୍ମ ହେଇଛି, ଯୋଉ ସ୍କୁଲରେ ମୁଁ ପାଠ ପଢ଼ିଥିଲି, ଯୋଉ ଜଟଣୀ ଆଜିକା ଡେଟ୍ରେ ଇଜ୍ ନ୍ୟୁ ଭୁବନେଶ୍ୱର ହବା କଥା ହେଇନି, ଯୋଉ ଜଟଣୀ ଗୋଟେ ସାଇବର ହବ୍ ହେଇପାରିଥାନ୍ତା ହେଇନି, ସେଇ ଜଟଣୀ ମାଫିଆଙ୍କ ହାତରେ ଯିବ। ମୁଁ ସାକ୍ରିଫାଇସ୍ କରିକି ଯାଇକି ନାଇଁ ନିମାପଡ଼ାରେ କରିକି ଦେଖେ, କରିକି ଦେଖେଇ 5 ମିନିଟରେ 50 ବର୍ଷର ଇଜ୍ଜତ ଗଲା, ଗୋଟେ ଭୁଲ ଡିସିସନ ଯଦି ଘରେ ହୁଏ, ମୋର କର୍ତ୍ତବ୍ୟ ବଡ଼ ପୁଅ ସେଇଟାକୁ ଠିକ କର, ଯୋଉ ଅନ୍ୟାୟ ଜଟଣୀ ପାଇଁ ହବାକୁ ଯାଉଛି ସେଇଟାକୁ ବନ୍ଦ କରିବା। ଆଇ ୱିଲ୍ ଫାଇଟ୍ ଇଲେକ୍ସନ୍ସ ଇନ୍ ଜଟଣୀ ଆଜ୍ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଧର୍ମର ଯୁଦ୍ଧ ଇଏ କେମିତି ଦେଖିବା, କେତେ ଗୁଣ୍ଡା, କେତେ ମର୍ଡରର, କେତେ ଲ୍ୟାଣ୍ଡ ମାଫିଆ ଜଟଣୀକି ନେବେ? ପାର୍ଟି ସିଲେକ୍ସନ କରେନି, ଇଣ୍ଡିପେଣ୍ଡେଣ୍ଟ କାହିଁକି? କଂଗ୍ରେସ ଯୋଉ ସମ୍ମାନ ଦେଇଥିଲା ଆମକୁ, ଆମେ ସେ ସମ୍ମାନକୁ ରଖିପାରିଲେନି। ମୁଁ ଆଜି ଥର କଂଗ୍ରେସରୁ ଠିଆ ହେବି, ଭଲ ହବ, ଲୋକ କଣ କହିବେ? ସାନ ଭାଇ ବିଜେଡିରୁ, ବଡ ଭାଇ କଂଗ୍ରେସରୁ, ଏଥିରେ ଜଟଣୀ କିଛି ମିଳିବ?
ଆମେ ଇଣ୍ଡିପେଣ୍ଡେଣ୍ଟ ଯିବା। ଏତେ ଦୁର୍ନୀତି ହେଇଗଲାଣି ଆମ ଓଡ଼ିଶାରେ, ଏତେ ଲୋ ଲେବୁଲକୁ ପଳେଇଲାଣି ଆମ ଏଜୁକେସନ, ଏତେ ମ୍ୟାଚ୍ ଫିକ୍ସିଂ ହଉଛି ପାୱାର ପାଇଁ, ପାଗଳ ଲୋକ ସବୁ। ଘର ଘର ଯିବା ବୁଝେଇବା, ନ୍ୟାୟର ଯୁଦ୍ଧ ଇଏ, ଏଠି ଅଧର୍ମ ହେଇଛି। ଯାହା ବି ହେଇଛି, ଯାହା ଅବସ୍ଥା କଂଗ୍ରେସର ଆଜି ହେଇଛି, ତା ପାଇଁ ଆଇ ଏମ୍ ସରି। ଆମ ବାପାଙ୍କ ଯୋଗୁଁ ହଉ କି ତାଙ୍କ ପୁତ୍ର ଲୋକ ଯୋଗୁଁ ହଉ କି ବ୍ଲାକ୍ ମ୍ୟାଜିକ୍ ଫ୍ରମ୍ 5G ହଉ, ଏଇଟା ଛୋଟ କଥା, କିନ୍ତୁ ଜଟଣୀକୁ ଯାହା ଦରକାର ସେଇଟା ହଉ, ସେଇଟାକୁ ଦେଖିବା ହବ। ମୁଁ ଆଶା କରେ ଜଟଣୀବାସୀ ଧର୍ମ ସହିତ ରହିବେ, ଆଉ ଟାଇମ୍ ନାହିଁ, ନହେଲେ ଆଇ ୱୁଡ୍ ହାଭ୍ ଫାଇଟ୍ ଫ୍ରମ୍ ଏ ପାର୍ଟି କଲ୍ କଳିଙ୍ଗ ପ୍ରୋଗ୍ରେସିଭ ପାର୍ଟି, ଯୋଉଟା କଳିଙ୍ଗ ଯୋଉ ପ୍ରେଷ୍ଟିଜ୍ ଥିଲା, ଯୋଉ ପ୍ରାଇଡ୍ ଥିଲା ଆମର, ଯୋଉ ୱେଲ୍ଥ ଥିଲା କଂଗ୍ରେସ କଳିଙ୍ଗର, ସେଇ ପାର୍ଟି ରେଜିଷ୍ଟ୍ରେସନ କରିକି ଲଢ଼ିଥାନ୍ତି, ଆଉ ଦିନେ ଦିନେ ସେ ପାର୍ଟି ହବ। କିଏ କେତେ କରପ୍ସନ୍ କରୁଛି, କେତେ ବାଟ ଯିବ, ଯୁଦ୍ଧଟା ଆମେ କରିବା କଥା କରୁଛୁ। ପାଇକ ପୁଅର ପ୍ରମିସ୍, ସି ୟୁ ଇନ୍ ଜଟନୀ। ୱି ହାଭ୍ ଏନ୍ ଅପ୍ସନ୍ ଓପନ୍, ଯଦି କଂଗ୍ରେସ ଏତେ ଖରାପ କଲା ପରେ ବି ଆମେ ସରି ତ କହୁଛୁ, ବାପାଙ୍କ ତରଫରୁ ଭୁଲ ନ ନୂଆପଡ଼ାରୁ ଆମକୁ ପ୍ରାର୍ଥୀ କରେ, ତା ବିଷୟରେ ଭାବିବୁ। କିନ୍ତୁ ନିମାପଡ଼ାରେ ଆମେ ଯେତିକି କାମ କରୁଛୁ, ମୋ ଏନ୍ଜିଓ ମୋ ପକେଟ୍ରୁ ଯେତିକି କାମ ମୁଁ କରେ ଏନ୍ଜିଓ ଥ୍ରୁରେ, ସେ ସେମିତି କଣ୍ଟିନ୍ୟୁ ରହିବ। ନିମାପଡ଼ା ଅଫିସ୍ ଆମର ସେମିତି ରହିବ, ଆଉ ନିମାପଡ଼ାରେ ଚାଷୀଙ୍କ ଡେଭଲପମେଣ୍ଟ ସେମିତି ହବ, ନିମାପଡ଼ାରେ ବିକଳାଙ୍ଗଙ୍କୁ ଯାହା ସୁବିଧା ମିଳିବା କଥା ସେମିତି ମିଳିବ, ଆଉ 2029ରେ ଆପଣ ଆମକୁ ନିମାପଡ଼ାରେ ଦେଖିବେ। କିନ୍ତୁ ରାଇଟ୍ ନାଉ ଏଠି ଜଟଣୀ ପାଇଁ ଅନ୍ୟାୟ ହେଉଛି, ପାର୍ଟି ଚୁଜ୍ ନ କରି ଜଟଣୀରେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ସିଦ୍ଧାର୍ଥ ରାଉତ। ଧନ୍ୟବାଦ। କାହାକୁ ନେଇକି ପ୍ରଚାରକୁ ଆପଣ ଯିବେ? ବାପାଙ୍କୁ, ବାପା ଯେତେବେଳେ ରିଜାଇନ୍ ଦେଲେ କଂଗ୍ରେସରୁ, ଯେତେବେଳେ ଯାଇ ଭାଇ ସାଙ୍ଗରେ ମିଶିଲେ, ଆମେ ସେ ଯୁଦ୍ଧକୁ ଏଠି ଆଣୁ, ବଡ ପାର୍ଟି ବିଜେଡି, ବହୁତ ପଇସା, ବହୁତ ଲୋକ, ଭାଇକି ଜିତିବାକୁ କଷ୍ଟ ହବ, ଭାଇ ଜିତିବାରେ ଜଟଣୀର ଲସ୍ ହେଉଛି। ଆମେ ସେ ଯୁଦ୍ଧକୁ ଆସୁ, କେବଳ ଜଟଣୀ ମାଫିଆ ଗୁଣ୍ଡାଙ୍କ ହାତରେ ଯିବନି। ଆମେ ଯେଉଁ ସ୍ୱପ୍ନ ଦେଖିଲୁ ଜଟଣୀ ପାଇଁ, ସେ ସ୍ୱପ୍ନ ଯେମିତି ପୁରା ହବ, ଯାହା ଡେଭଲପମେଣ୍ଟ ହେଇଛି ତାକୁ ଆହୁରି ଡେଭଲପମେଣ୍ଟ କେମିତି କରିବା, ସେଇ ଯୁଦ୍ଧ ହବ। ଆଉ ବାପା ଆସିବେନି, ମୁଁ ରିକ୍ୱେଷ୍ଟ କରୁଛି, ମୋ ପାଇଁ ଦିନେ ପ୍ରଚାର କରି ଆସିବନି, ଆମେ ନିଜେ ଯେତିକି କରିବାକୁ କରିବୁ। ଯଦି ସାନ ଭାଇ ଯଦି ଏମ୍ଏଲ୍ଏରୁ ଲଢ଼ିଥାନ୍ତେ ଜଟଣୀ ପାଇଁ, ଆପଣ କ'ଣ ଲଢ଼ିଥାନ୍ତେ? ନେଭର। ଆଉ ତାହେଲେ ଆମକୁ କୁହାଗଲା 5 ବର୍ଷ ଆଗରୁ, ମୁଁ ସେତେବେଳେ କାଉଣ୍ଟିଂ କରୁଥାଏ, ଭୋଟ ଇଲେକ୍ସନ୍ ପରେ ମୁଁ ଥାଏ କାଉଣ୍ଟିଂରେ, ମୁଁ ଆସିଲା ପରେ ସମସ୍ତେ ଡିକ୍ଲେୟାର କରିଦେଲେ, ନାଇଁ ସାନ ଭାଇ ଜଟଣୀ ଠିଆ ହବ। ବାପା ଜିତିଥିଲେ ଯେତିକି ପ୍ରିପାରେସନ ନଥିଲା, ମୋତେ କହିଲେ ନାଇଁ ତୁ ଜଟଣୀ ଯିବୁ, ମୁଁ 5 ବର୍ଷ ହେଲାଣି ଜଟଣୀ ଯାଇନି। ବଟ୍ ଏଇଟା ତ ସବୁ କଟିଗଲା ସିଚୁଏସନ୍ଟାରେ, ଯେତିକି ମୁଁ ସାକ୍ରିଫାଇସ୍ କଲି କି ଯୁଆଡ଼େ ଗଲି କି ଯେଉଁଠି ଅଲଗା କଷ୍ଟ କଲି, ଜଟଣୀ ଆଉ କାହାକୁ ପଳେଇବ? ମୋତେ ଯିବା କଥା କହୁନି ମୁଁ, କିନ୍ତୁ ଆଉ କାହାକୁ ନଯାଉ, କେଉଁ ଖରାପ ଲୋକ ପାଖକୁ ନଯାଉ ବୋଲି ଆମେ ଲଢ଼ିବାନି?
ପଳେଇବା, ଛାଡ଼ିକି ଆମେରିକାରେ ଚାକିରି କରିବା, ବଢିଆରେ ରହିବା 3 କୋଟି ଟଙ୍କା ଦରମା, ସିଏ ହବନି। ଜଟଣୀର ଯୁଦ୍ଧ, ଜଟଣୀ ସମ୍ମାନର ଯୁଦ୍ଧ, ଜଟଣୀ ଖରାପ ଲୋକଙ୍କ ହାତକୁ ନ ଯାଉ ତାର ଯୁଦ୍ଧ, ଆଉ କଣ କୋଶ୍ଚିନ୍ କରିପାରିବେ। ଆପଣ 5 ବର୍ଷ ହେଲା ଯାଇନାହାନ୍ତି, ତା ଭିତରେ ଲୋକଙ୍କର ରହିବ କି ଆଶା ଭରସା ଆପଣଙ୍କ ଉପରେ? ସବୁ ଗାଁରେ ସବୁ ଲୋକ ମୁଁ ଚିହ୍ନିଛି। ବାପାଙ୍କ ଇଲେକ୍ସନଟା ରନ୍ କରିଥିଲି, 2500 ଲୋକ କାମ କରୁଥିଲେ ମୋ ପାଖରେ, କାହାକୁ ଚିହ୍ନି ନା କୋଉ ଗଳି ଦେଖିନି। 18 ଘଣ୍ଟା ଏବେ ଖଟିଛି 3 ମାସ, ପିଲାଦିନୁ ସେଇଠି ପଢ଼ିଛି, ଗଳି କନ୍ଦିରେ ଚିହ୍ନିଛନ୍ତି। ମନମୋହନ ଭାଇ ବିଜୟ ହେଲେ ଆପଣ ଖୁସି ହେବେ? ଏକଦମ ଭାଇକି ଆଉ କଣ ଖରାପ କହିବା, ତାର ଓପିନିଅନ ଅଲଗା, ବଡ଼ ପାର୍ଟି ଚୁଜ୍ କଲା ଗଲା, ୟୁ ସୁଡ୍ ୱିନ୍, ପାୱାର ଅଛି, ବାପାଙ୍କ ହେଲ୍ପ ଅଛି। ବଟ୍ ଭାଇ ଜଟଣୀ ଆମେ ଛାଡ଼ିପାରିବୁ, ନଟ୍ ଆଟ୍ ଏନି କଷ୍ଟ। ଏକଦମ, ଆଉ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ କଂଗ୍ରେସ ବ୍ୟାଣ୍ଡର ଆମେ ନବାନି, କାହିଁକି ଖରାପ ହବ, ଆମର ସେଇଟା ମତଲବ ନାହିଁ। ଆମେ ଜିତିବା ହାରିବା କିନ୍ତୁ ଜଟଣୀଟାକୁ ପ୍ରୋଟେକ୍ଟ କରିବା ପାଇଁ ଚେଷ୍ଟା। ନିମାପଡ଼ା ଭବିଷ୍ୟତରେ କ'ଣ ହବ? ନିମାପଡ଼ାରେ ଯିଏ ଠିଆ ହବ ୱିଲ୍ ସପୋର୍ଟ ହିମ୍। ଯଦି କଂଗ୍ରେସ ପାର୍ଟି ଆମକୁ ଟିକେଟ୍ ଦିଏ ଏତେ ଡିବାକିଲ ପରେ, ତାହେଲେ ୱିଲ୍ କନସିଡର, ଯେମିତି ଯୁଦ୍ଧ ହବା କଥା ହବ, କିନ୍ତୁ ଆୱାର ଅପସନ୍ 1 ସେଫ୍ ଜର୍ଣ୍ଣି।